ସାଙ୍ଗ, ଈଶ୍ୱର କେବେ ବି ଏହି ପାଞ୍ଚ ଜଣ ଲୋକଙ୍କ ସହିତ ରହିନଥାନ୍ତି। ସାଙ୍ଗ, କିଏ ନ ଚାହେଁ ଭଗବାନ ତାହାର କଥା ନ ଶୁଣନ୍ତୁ? ସବୁ ଦୁଃଖ ଆଉ କଷ୍ଟ ସମୟରେ ଆମେ ଭଗବାନଙ୍କୁ କହୁଛନ୍ତି। କେତେ ଲୋକଙ୍କ କଥା ଭଗବାନ ଶୁଣନ୍ତି ନାହିଁ, ଆଉ କେତେ ଜଣଙ୍କ କଥା ଭଗବାନ ଜଲ୍ଦି ଶୁଣିଥାନ୍ତି। ଆସନ୍ତୁ, ଆଜି ଆମେ ଜାଣିବା ଭଗବାନ କେଉଁ ପାଞ୍ଚ ଜଣଙ୍କ କଥା ଜଲ୍ଦି ଶୁଣି ନିଅନ୍ତି। ପ୍ରଥମେ, ଯେଉଁ ଲୋକ ଅନ୍ୟ ଲୋକର ଭଲ ଚିନ୍ତା କରନ୍ତି ନାହିଁ ଆଉ ନିଜର ଭଲ ଚିନ୍ତା କରୁଥିବେ, ଈଶ୍ୱର ସେହିମାନଙ୍କର କେବେ ବି ଶୁଣନ୍ତି ନାହିଁ। ଦ୍ୱିତୀୟରେ, କେତେକ ଲୋକ ଅଛନ୍ତି, ସ୍ତ୍ରୀର ମାନ ସମ୍ମାନ କରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସ୍ତ୍ରୀର ସମ୍ମାନ କରୁନାହିଁ, ସେହି ବ୍ୟକ୍ତିକୁ ମନୁଷ୍ୟ ଜୀବନ ମିଳିନଥାଏ। ଈଶ୍ୱର ଏମାନଙ୍କ କଥା କେବେ ବି ଶୁଣନ୍ତି ନାହିଁ। ତୃତୀୟରେ, ମା ବାପା ଭଗବାନଙ୍କ ରୂପ। ଯେଉଁ ବ୍ୟକ୍ତି ମା ବାପାଙ୍କୁ ନିଜର ମାନୁନାହିଁ ଓ ତାହାର ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କର ଗୋଟେ ନା ଗୋଟେ ଦିନ ସର୍ବନାଶ ହୋଇଥାଏ। ସେହି ଲୋକଙ୍କୁ ନର୍କରେ ସଜା ଦିଆଯାଏ। ଚତୁର୍ଥରେ, ଗରିବ ଉପରେ ଅତ୍ୟାଚାର କରିବା ଇଏ ଏକ ଅପରାଧ ଅଟେ। ସେହି ଲୋକଙ୍କ କଥା ଭଗବାନ କେବେ ଶୁଣନ୍ତି ନାହିଁ। ସେହି ଲୋକମାନେ ଆଉ ଗୋଟେ ଜନ୍ମରେ ଗରିବ ହୋଇଥାନ୍ତି। ଯଦି ଆପଣ ଭୁଲ କରୁଛନ୍ତି ଆଉ ତାକୁ ମାନୁନାହାନ୍ତି, ଏହା ସବୁଠୁ ବଡ଼ ପାପ। ଯେଉଁ ବ୍ୟକ୍ତି ସତକୁ ଲୁଚାଇଥାନ୍ତି, ତାଙ୍କ କଥା ଭଗବାନ କେବେ ବି ଶୁଣନ୍ତି ନାହିଁ।